24 ବର୍ଷର ବିଜେଡି ସରକାର ଦାଦନ ସମସ୍ୟାରେ ଜୁଝୁଛି ଗଞ୍ଜାମ ଜିଲ୍ଲା। ଶ୍ରମିକ ହୋଇଯାଉଛନ୍ତି, ଶବ ହୋଇ ଫେରୁଛନ୍ତି। କମୁନି ଶ୍ରମିକ ନିର୍ଯାତନା, କାନ୍ଦୁଛି ପରିବାର। ଶ୍ରମିକଙ୍କ ପାଇଁ କେବେ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଥିବା ଗଞ୍ଜାମ ଜିଲ୍ଲାରେ ଦାଦନ ହେଉଛି ଏକ ପ୍ରମୁଖ ସମସ୍ୟା। ଯେଉଁ ଜିଲ୍ଲାରେ 7 ଲକ୍ଷରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଆଜି ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଦାଦନ ସମସ୍ୟା। କେବଳ ଖଲ୍ଲିକୋଟ ବ୍ଲକର 20,000ରୁ ଅଧିକ ଲୋକ, ନିର୍ବାଚନ ମଣ୍ଡଳୀର 50,000ରୁ ଅଧିକ ଲୋକ ରାଜ୍ୟ ବାହାରେ ଓ ବିଦେଶରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ଅନେକ ସମୟରେ ଦାଦନ ଶ୍ରମିକଙ୍କ ହଇରାଣ ନିର୍ଯାତନା ଖବର ଆସି ବି ପହଞ୍ଚେ, ପୁଣି କେବେ କେବେ ଦାଦନ ମୃତ୍ୟୁ ଖବର ଆସି ପହଞ୍ଚେ ଜନ୍ମ ମାଟିରେ। ବିଗତ 5 ବର୍ଷରେ କେବଳ ଖଲ୍ଲିକୋଟ ଅଞ୍ଚଳକୁ 50ରୁ ଉର୍ଦ୍ଧ୍ୱ ଶବ ଆସି ପହଞ୍ଚିଛି ଗାଁ ମାଟିରେ। ଲୋକମାନଙ୍କୁ ନିଜ ଅଞ୍ଚଳରେ କାମ ଯୋଗାଇବାରେ ବିଫଳ 24 ବର୍ଷର ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲାରୁ ପ୍ରାୟ 7 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ବିଶେଷ କରି ଆପଣଙ୍କର ସୁରାଟ, ବମ୍ବେ, ମାଡ୍ରାସ, ବେଙ୍ଗଲୋର, ହାଇଦ୍ରାବାଦ ଏସବୁ ଜାଗାକୁ ଯାଉଛନ୍ତି। ଏବଂ ସବୁ ଥାଇକିରି ଆମର ଓଡ଼ିଶାରେ ସବୁ ଖଣିଜ ପଦାର୍ଥ ଥାଇକିରି ଏଇଠି ଇଣ୍ଡଷ୍ଟ୍ରି ହେଇପାରୁନି। ଯଦି ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଇଣ୍ଡଷ୍ଟ୍ରି ହେଇଥାନ୍ତା ତାହେଲେ ବହୁତ ଲୋକ ଏଥିରେ ଡାଇରେକ୍ଟଲି ଏବଂ ଇନ୍ଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ ପାଇଥାନ୍ତେ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଦାଦନ ଶ୍ରମିକ ଦୂରୀକରଣ ପାଇଁ କୌଣସି ଇଚ୍ଛା ଶକ୍ତି କାହାର ନାହିଁ ଏବଂ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଏ। ସେ ଭିତରେ ଯଦି ଆମର ଖଲ୍ଲିକୋଟ ଦେଖିବା, ଖଲ୍ଲିକୋଟରୁ ପ୍ରାୟ 50,000 ଲୋକ ଯୁବକ ଯୁବତୀ ବାହାରେ ଦାଦନ ଶ୍ରମିକ ଭାବେ ଖଟୁଛନ୍ତି ଏବଂ ସେମାନେ ବାହାରକୁ ଯାଇ ବର୍ଷକୁ ପ୍ରାୟ 10-15ଟା ଶବ ଫେରିକି ଅଛି ଆଉ ଶହ ଶହ ଲୋକ ରୋଗାକ୍ରାନ୍ତ ହେଇ ଅଛନ୍ତି। ପ୍ରପର ଖଲ୍ଲିକୋଟରୁ ଆଜ୍ଞା 30-40 ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ରାଜ୍ୟ ବାହାରେ ଖଟୁଛନ୍ତି। ଆପଣମାନେ ବି ଜାଣିଛନ୍ତି କିଛି ଲୋକ ଯେଉଁମାନେ ଦେଶ ବାହାରକୁ ଯାଉଛନ୍ତି ବିଦେଶକୁ ପରିବାର ପ୍ରତିପୋଷଣ ପାଇଁ, ଜୀବିକା ନିର୍ବାହ ପାଇଁ ଦେଖୁଥିବେ, ସେମାନଙ୍କର ରୋଜଗାର ଦୂର କଥା, ସେମାନଙ୍କର ଶବ ରିଟର୍ଣ୍ଣ ଆସୁଛି ଅଞ୍ଚଳକୁ। ଆଉ ଦୁର୍ଭାଗ୍ୟର କଥା କ'ଣ ହେଇପାରେ, ବର୍ତ୍ତମାନ ନିର୍ବାଚନ ସମୟ, ପରିବର୍ତ୍ତନ ସମୟ ଆସିଛି, ଲୋକମାନେ ଓଡ଼ିଶାବାସୀ ପ୍ରସ୍ତୁତ ହେଲେଣି ଏ ସରକାରକୁ ବିଦା କରିବା ପାଇଁ। 24 ବର୍ଷରେ ଯାହା ନ ହୋଇପାରିଲା ଦାଦନ ଶ୍ରମିକଙ୍କ ପାଇଁ ତାହା ଏବେ ହେବ। ଏଥିପାଇଁ ଯଦି କିଛି ଦରକାର ତାହା ହେଉଛି ପରିବର୍ତ୍ତନ, ସତ୍ତା ପରିବର୍ତ୍ତନ। ଆଉ ଷଷ୍ଠ ପାଳି ନୁହେଁ, ସତ୍ତା ପରିବର୍ତ୍ତନର ସମୟ ଆସିଛି ଏବେ। ଶ୍ରମିକମାନେ ମଧ୍ୟ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆଉ ଯଦି ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୁଅନ୍ତା କିମ୍ବା କାମଧନ୍ଦା ଯୋଗାଡ଼ ହୋଇପାରନ୍ତା, ସେମାନଙ୍କୁ ଆଉ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ନ୍ତା ନାହିଁ। ଆଜ୍ଞା, 25 ବର୍ଷ ସରକାର ଶାସନ କଲା, ଏଠି ତ ରୋଜଗାରର ଜିରୋ, ରୋଜଗାର କିଛି ନାହିଁ, କେତେବେଳେ ବମ୍ବେ, କେତେବେଳେ ସୁରତ, କେତେବେଳେ ଚେନ୍ନାଇ, ଇଆଡ଼େ ସିଆଡ଼େ ଯାଇକିରି ଚଳୁଛୁ ଆଉ। ଆଜ୍ଞା, ଆମେ ଆଉ ନେତା ବାଛି ସାରିଲୁଣି, ନେତା ଆମର ବର୍ତ୍ତମାନ ଅନ୍ୟ ଚେଞ୍ଜ କଲୁଣି, ଆମ ନେତା ହେଉଛି ନରେନ୍ଦ୍ର ମୋଦି, ଆମ ଦଳ ହେଉଛି BJP। ଏ ଦୀର୍ଘ 25 ବର୍ଷର ଶାସନ ଚାଲିଛି, ଏ ଶାସନ ଭିତରେ 25 ବର୍ଷ ଭିତରେ 25ଟା ଲୋକ ନିଯୁକ୍ତି ପାଇବା ପାଇଁ ଗୋଟେ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ହେଇନି, ତେଣୁକରି ଏ ସମସ୍ୟା ଘୋର ସମସ୍ୟା। ସେଥିପାଇଁ ଲୋକ ଏଠି ନିଜ ରୋଜଗାର ପାଇଁ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆମ ରାଜ୍ୟରେ ରହିଛି ରୋଜଗାର ସୃଷ୍ଟିର ଅପାର ସମ୍ଭାବନା। 450 କିଲୋମିଟର ସୁଦୀର୍ଘ ବେଳାଭୂମି ସାଙ୍ଗକୁ ଅମାପ ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, କଳା, ଭାସ୍କର୍ଯ୍ୟ, ହସ୍ତତନ୍ତ, ପର୍ଯ୍ୟଟନ, ପାରମ୍ପରିକ ଚିକିତ୍ସା ପରି ରୋଜଗାର ସୃଷ୍ଟିର ଅନେକ ଉତ୍ସ ଭରି ରହିଛି ଓଡ଼ିଶାର ପ୍ରତିଟି କୋଣରେ। ତେବେ ରାଜ୍ୟ ସରକାର ଏସବୁର ବିନିଯୋଗ କରି ରୋଜଗାର ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି। କେବଳ ଖଣି ରାଜ୍ୟ ଉପରେ ନିର୍ଭରଶୀଳ ଓଡ଼ିଶା, ଯଦି 24 ବର୍ଷରେ ଓଡ଼ିଶାରେ ଭରି ରହିଥିବା ପ୍ରାକୃତିକ ସନ୍ଧାନର ସୁବିନିଯୋଗ କରାଯାଇଥାନ୍ତା, ଆଜି କ'ଣ ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ୁଥାନ୍ତା? ସବୁ ସୁଯୋଗ ଥାଇବି ନିଜ ପୁରୁଷାର୍ଥ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି 24 ବର୍ଷର BJD ସରକାର। ଉପାନ୍ତର ଉପକୂଳ ସବୁଠି ଦାଦନ ଯାତନା, କେଉଁଠି ଦାଦନ ଶବ ହୋଇ ଫେରୁଛି ତ କେଉଁଠି ହତ୍ୟାର ଶିକାର ହୋଇଛି ଓଡ଼ିଆ ଦାଦନ ଶ୍ରମିକ, ପୁଣି କିଏ ହାତ ଗୋଡ଼ ହରାଇ ପଙ୍ଗୁ ସାଜି ଘରକୁ ଫେରୁଛି। କିନ୍ତୁ ବିଡ଼ମ୍ବନା ଯେ ଏହାର ସମାଧାନ କରିବା ତ ଦୂରର କଥା, ବାସ୍ତବ ସତକୁ ରାଜ୍ୟ ସରକାର ମାନିବାକୁ ନାରାଜ।
ଦାଦନ ଯନ୍ତ୍ରଣା ଅନୁଭବ କରିବାକୁ ବିଜେଡି ସରକାରଙ୍କୁ ଆଉ କେତେ ପ୍ରମାଣ ଦରକାର? ଆଉ କେତେ ଓଡ଼ିଆଙ୍କ ଯନ୍ତ୍ରଣାଦାୟକ ମୃତ୍ୟୁ ପରେ ଖୋଲିବ ରାଜ୍ୟ ସରକାରଙ୍କ ଆଖି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।